ବ୍ରସ୍ କରିବା ସମୟରେ ହଠାତ୍ ମନେ ପଡ଼ିଲା ତାହାରି କଥା। ଇଚ୍ଛା ହେଲା ଟିକେ ଦେଖା କରିବାକୁ। ମନଟା ଦିନସାରା ଭଲ ଲାଗିଲା ନାହିଁ। ଭାବିଲି, ଭୁବନେଶ୍ୱର ଆସିଛି ମାନେ ଯେମିତି ହେଲେ ଦେଖା କରିବି। ଆଜିକୁ 3 ବର୍ଷ ହେଇଯିବ, ଦେଖି ନାହିଁ କେଉଁଠି ଅଛି ସେ। ଦେଖା କରିବାକୁ ବାହାରି ପଡ଼ିଲି। Wow! Hey! ଏଇଠି ଦେଖନ୍ତୁ, ମୋ ପ୍ରେମିକାକୁ କେମିତି ପରସି ଦେଉଛନ୍ତି କିଶୋର ଭାଇ। ହାତରେ ବେଲା, ପାଖରେ ରହିଛି ଆଳୁ, ଆଉ ତା ପାଖରେ ଅଛି ମୋ ପ୍ରେମିକା। ମୋ ପ୍ରେମିକାକୁ ଦେଖିବା ପାଇଁ ଆଜି ମଧ୍ୟ କିଶୋର ଭାଇ ହୋଟେଲରେ ପ୍ରବଳ ଭିଡ଼। କ'ଣ ପୁରୁଣା କ୍ରେଜ୍ ରହିଛି କି ନାହିଁ? ଆମେ ବି ଦୁଇଟି ଟିକେଟ୍ ନେଇ ଆସିଲୁ ପ୍ରେମିକାକୁ ଟିକେ ଦେଖା କରିବା ପାଇଁ। ହେଇଲୋ ହେଇ, ଆସିକି ପ୍ରେମିକା ପହଞ୍ଚିଗଲା। ଆଃ, ଆଗ ଅପେକ୍ଷା ତ ମୋ ପ୍ରେମିକା ଭାରି ଚିକଣ ଦେଖାଯାଉଛି। ହଉ, ଆଗକୁ ମୁଁ ଟେଷ୍ଟ କରି କହିବି ସେ କ୍ରେଜ୍ ଅଛି କି ନାହିଁ। ସତ କହିବା ପାଇଁ ଗଲେ, ପଇସା ଦେଇଛେ ତ ମୁଁ ଭାବିଲି କି ମୋ ପଇସାଟା ଏଇଠି ବୃଥା ଗଲା। ଖାଇକି ନିନ୍ଦିବା କଥା ନୁହଁ, କିନ୍ତୁ ତଥାପି ମୁଁ ବାଧ୍ୟରେ କହୁଛି, ଖାଇବା ଟୋଟାଲି ବେକାର ଥିଲା। ସର୍ଭିସ୍ ଭଲ ନାହିଁ। ଆଗରୁ ଯେଉଁ ସମସ୍ତେ ଭିଡ଼ିଓରେ ଦେଖୁଥିଲେ କି ଆଳୁ ସହିତ ଝୋଳ ସେକେଣ୍ଡ ଟାଇମ୍ରେ ମିଳୁଥିଲା, ତା ସହିତ ଚର୍ବି ମିଳୁଥିଲା, ଆମେ ଚର୍ବି ମାଗିଲା ବେଳେ ସେ କହିଲେ କି ହାଫ୍ ପ୍ଲେଟ୍ ନେବା ପାଇଁ ପଡ଼ିବ। ତ ସେସବୁ ଯେଉଁ ଭିଡ଼ିଓ ଥିଲା, ସେ ପୁରୁଣା ଭିଡ଼ିଓ, ତାକୁ ସ୍କିପ୍ କରନ୍ତୁ। ବର୍ତ୍ତମାନ ନୂଆ ଚାଲିଛି। ସର୍ଭିସ୍ ବି ପୁରା ବେକାର। ଆଉ ତା ସହିତ ଯେଉଁ ପାଣିଆ ସାଲାଡ଼ ଦେଇଥିଲେ, ସେଥିରେ ଟିକେ ବି ମାନେ ଲୁଣ ଲାଗିନି, ନା ଲଙ୍କା ଟିକେ ହେଇଛି, କିଛି ନାହିଁ, ରାଗ ନାହିଁ, ଲୁଣ ନାହିଁ। ମାନେ 210 ଟଙ୍କାଟା ଦେଇକି ହାଫ୍ ପ୍ଲେଟ୍ଟା ଖାଇଲି ସତ, ପୁରା ଫାଲତୁ। ଆଉ ଇଏ ହେଲା ଭୁବନେଶ୍ୱର କିଶୋର ହୋଟେଲ। ତ ୟାର ଟେଷ୍ଟ ସମସ୍ତେ ଜାଣିଛନ୍ତି, ଆମେ ବି ଆଜି ଜାଣିଗଲୁ ଭଲ ଭାବରେ। ଆଉ ସେକେଣ୍ଡ ଟାଇମ୍ ଏଠିକି ଆମର ଆସିବାର ନାହିଁ। ଏ ଭାଇ ଯାହା କହିଲେ ଅବିକା ଆପଣମାନେ ଶୁଣିଲେ। ଆଉ ମୁଁ ବି ଭାଇଙ୍କ ସାଙ୍ଗରେ ଆସିଥିଲି, ମନୋଜ ଭାଇ, ତାଙ୍କ ସାଙ୍ଗରେ ଯାହା ଖାଇଲୁ, ଯେମିତି କଥାରେ ଗୋଟେ ଓଡ଼ିଆ ଘରର ଗୋଟେ କଥା ଅଛି ନା, ଭାଲୁ ରୁମ ନାହିଁ ଯେମିତି, ମାନେ ଏଠିକା ପରିସ୍ଥିତି ସେଇଆ। ନା ଶୁଣିକି ଆମେ ଆସିଥିଲୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟା, ଯୁଆଡ଼େ ଖୋଲିଲେ କିଶୋର ଭାଇନା, କିଶୋର ଭାଇନା। କିନ୍ତୁ ଯାହା ଦେଖିଲୁ, ନାଁକୁ ସେ ଉଠେଇ ଦେଇଛନ୍ତି। କିନ୍ତୁ ମଟନ୍ର ଟେଷ୍ଟ ନଥିଲା ଟୋଟାଲ୍। ଝୋଳଟା ଟେଷ୍ଟ ଥିଲା ବାକି, ହେଲେ ମଟନ୍ ଟେଷ୍ଟ ନାହିଁ। କ୍ୱାଲିଟି ବି ଏତେ ଭଲ ନାହିଁ ମଟନ୍ର। ହଉ, ଯାହା ହଉ, ଯେତିକି ଆସିଛୁ ଆମେ ଜାଣିଲୁ ଖାଇବାର ଟେଷ୍ଟ କ'ଣ। ଆମେ କେଉଁଝରରୁ ଆସିଲୁ ଦୁଇ ଜଣ ସାଙ୍ଗ ହେଇକି। ବିକ୍ରମ ତ ଯାଜପୁରରୁ ଆସିଲା। ମିଶିକି ଆମେ ଆସିଲୁ। କିନ୍ତୁ ମଟନ୍ର କ୍ୱାଲିଟି ଆଉ ତା'ର ରୋଷେଇ ପ୍ରୋସିଜର୍, ରେସିପି ଯାହା ଥିଲା, ମାନେ ଟୋଟାଲି ବେକାରିଆ ଟେଷ୍ଟ ଥିଲା। ଆଳୁ ଗୁଡ଼ାକ କିନ୍ତୁ ସେକେଣ୍ଡ ଟାଇମ୍ରେ ପ୍ରବଳ ଢାଳୁଛନ୍ତି। ମୋତେ ଲାଗୁଛି ଆଳୁ ରେଟ୍ ବୋଧେ ଏଠି 10 ଟଙ୍କା, 5 ଟଙ୍କା ହେଇଥିବ ଭୁବନେଶ୍ୱରରେ, ସେଥିପାଇଁ ଆଳୁ ଗୁଡ଼ାକ ତିନି ଥର ଚାରି ଥର ଲେଖା ଦେଇ ପକାଉଛି। ମୋତେ ଲାଗିଲା ଯେମିତି ମୁଁ ଆଳୁ ସିଝା ଖାଇବା ପାଇଁ ଆସିଛି। ହେଲା, ଆଉ ତା'ର ମଟନର ଝୋଳ କୁହନ୍ତୁନି, ପୁରା ଫାଲତୁ। 210 ଟଙ୍କା ଯେଉଁ ଦେଲି, ମୁଁ ଭାବିଲି 210 ଟଙ୍କା ଏଠି ଦେବାର ନଥିଲା। ଆକ୍ଚୁଆଲି 100 ଟଙ୍କିଆ ଚିକେନ୍ ମିଲ୍ଠୁ ବି ମାନେ ଖରାପ ଥିଲା ସେ ଚିକେନ୍ ମିଲ୍ଟା। ତ ଚିକେନ୍ ବୋଲି ଟେଷ୍ଟ ଜଣାପଡ଼ିବ ଏଇଟା ଚିକେନ୍ ବୋଲି। ମଟନ୍ର ସ୍ମେଲ୍ ନାହିଁ ଟୋଟାଲି। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଆଉ ଗୋଟେ ଜାଗାରେ ମଟନ୍ ଖାଇକି ଦେଖେଇବି। ସେ ହେଉଛି ଶାଳପତ୍ରରେ। ଯେଉଁମାନେ ଜାଣିପାରିଲେ, ସେମାନେ କମେଣ୍ଟରେ ଜଣାଇବେ ମୁଁ କେଉଁ ଜାଗାକୁ ଯିବି, ଆଉ ତା'ର ଟେଷ୍ଟ ବାବଦରେ ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।